ରାଉରକେଲା ସରକାରୀ ଡାକ୍ତରଖାନା ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ କେବଳ ସରକାରୀ ଟଙ୍କାକୁ ଚଳୁ କରିଛନ୍ତି ଡାକ୍ତରଖାନାର ମ୍ୟାନେଜର, କିନ୍ତୁ ବାସ୍ତବରେ ସତରେ କ'ଣ ଠିକ୍ ଭାବରେ ରୋଗୀମାନେ ହେଉଛନ୍ତି ଚିକିତ୍ସିତ ତାହା ପରୀକ୍ଷା କରିବାକୁ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ସମେତ ଅର୍ଗସ୍ ଟିମ୍ ପହଞ୍ଚିଥିଲା ମାତୃ ଶିଶୁ ବିଭାଗରେ। ନିର୍ମାଣ କରାଯାଇଛି ପାଞ୍ଚତାଲା ବିଶିଷ୍ଟ ବିଲ୍ଡିଂ, କିନ୍ତୁ ଆଜି ବି ପ୍ରସବିତ ମହିଳାଙ୍କ ସମେତ ନବଜାତ ଶିଶୁ ତଳେ ଶୋଇଥିବାର ଦୃଶ୍ୟ ଛାତିକୁ କରିଦିଏ। ଏହା ହିଁ କ'ଣ ଭଲ ସ୍ୱାସ୍ଥ୍ୟ ସେବାର ସଂଜ୍ଞା? ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତୀ ପହଞ୍ଚି ରୋଗୀଙ୍କ ସହ ଆଲୋଚନା କରିବା ସହିତ କିଭଳି ସ୍ଥାୟୀ ସମାଧାନ ଅଣାଯାଇପାରିବ ସେ ବିଷୟରେ କରିଛନ୍ତି ବିସ୍ତୃତ ଆଲୋଚନା। ହଁ, ଆସନ୍ତି ମାନେ ତିନି ଦିନ ଚାରି ଦିନରେ ରାଉଣ୍ଡିଂରେ, ସନ୍ଧ୍ୟାରେ ଆସନ୍ତି, ତଳେ ରାଉଣ୍ଡିଂରେ ଚେକ୍ କରନ୍ତି, ଏଇ ଉପରକୁ ତ ଆସନ୍ତି ନେତେ। ଓ ଏଇ ଡ୍ରେସିଂ ବୋଲା କି ଡ୍ରେସିଂ କି ଯିଏ ଆଉ କିଛି ନାହିଁ ହେ କରନା ହେ ଡ୍ରେସିଂ ଖାଲି କରବାନା ହେ ଆଉ ଦବାଇ ସୁଇଆ ଲିଜିଏ। ମହିନା ଦିନ ଆଦମୀ ରହତା ହେ ଆପକୁ ତ ପନ୍ଦର ଦିନ ହୁଆ ହେ, ଚଉଦ ଦିନ ହୁଆ ହେ, ଏକ ମହିନା ତକ ରହତା ହେ ଆଦମୀ। वो लोग बोलता है कि डॉक्टर जानेगा हम लोग का जो काम है वही करना है, ज्यादा हमको काम कुछ नहीं है। ପାଞ୍ଚତାଲା ଏ ବିଲ୍ଡିଂରେ ରହିଛି ପ୍ରସବ ମହିଳାଙ୍କ ପାଇଁ 18ଟି ଶଯ୍ୟା, କିନ୍ତୁ ବିଡ଼ମ୍ବନାର ବିଷୟ, ରୋଗୀ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତରଙ୍କର ଦେଖା ମିଳିନଥାଏ। କେବଳ ସିଜେରିଆନ୍ ରୋଗୀ ହିଁ ଫ୍ଲୋରରେ ରହିଥାନ୍ତି, କିନ୍ତୁ ଯେଉଁ ଡାକ୍ତର ଅପରେସନ୍ କରିଥାନ୍ତି ସେ କାଁ ଭାଁ ଆସି ନିଜ ରୋଗୀମାନଙ୍କୁ ଦେଖୁଥିବା ଅଭିଯୋଗ ଆସେ। ଡାକ୍ତରଙ୍କ ମୁଡ୍ ହେଲେ ଆସନ୍ତି ରୋଗୀଙ୍କ ପାଖକୁ, ନହେଲେ ନର୍ସମାନେ ଆସି ଡାକ୍ତର ସାଜି କରନ୍ତି ଚିକିତ୍ସା। ରୋଗୀଙ୍କ ଅଭିଯୋଗ ହିସାବରେ ପାଞ୍ଚ ଦିନ ହେବ ଡାକ୍ତର ଆସୁନଥିବା ବେଳେ ରୋଗୀମାନେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଲେଣି। ମୋତେ ଖବର ମିଳିଥିଲା ଆମର ଯେଉଁ ଗାଇନିକ ୱାର୍ଡର ଫିଫ୍ଥ ଫ୍ଲୋରରେ ଡକ୍ଟର ଯାଉନାହାନ୍ତି। ମୁଁ ଆଜି ଯାଇଥିଲି ଫିଫ୍ଥ ଫ୍ଲୋରରେ, ପେସେଣ୍ଟମାନଙ୍କ ସହିତ କଥା ହେଲି ଏବଂ ଡକ୍ଟରକୁ ଡାକିକି ତାଙ୍କର ସୁବିଧା ଅସୁବିଧା କେମିତି ଠିକ୍ଠାକ୍ ହେବ ତାଙ୍କୁ ଜଣାଇଲି। ଦୀର୍ଘ ଦିନର ଯେଉଁ ସରକାରର ଭୁଲ ଯେଉଁ ନିଷ୍ପତ୍ତି ଅଛି, ତାଙ୍କର ଯେଉଁ ଦୂରଦୃଷ୍ଟିର ଅଭାବରୁ ଏଠି ବେଡ୍ ସଂଖ୍ୟା ଯେତିକି ବଢ଼ିବା କଥା ବଢ଼ିପାରିନି, ତା'ର ଫଳଟା ଆଜି ଆମକୁ ଏଠି ଦେଖିବାକୁ ମିଳୁଛି। ଲୋକ ଅସୁବିଧାରେ ଅଛନ୍ତି, ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି ଆଉ ମୁଁ ମଧ୍ୟ ଆକୁ ଧ୍ୟାନ ଦେଇଛି କେମିତି ଏଠି ତାକୁ କେମିତି ଯେତେ ଜଲ୍ଦି ଆକୁ ଠିକ୍ କରାଯିବ। ବଦଳିଛି ସରକାର, ବଦଳିବ କି ବ୍ୟବସ୍ଥା? ମିଳିବ କି ରୋଗୀଙ୍କୁ ଭଲ ସ୍ୱାସ୍ଥ୍ୟ ସେବା? ଚେକ୍ ହେବେ କି ଦୁର୍ନୀତିଖୋର ଅଧିକାରୀ? ଦେଖିବାକୁ ଅପେକ୍ଷା। ରାଉରକେଲାରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।